ভালো লাগে না এটা নাই যা মুজি ইটাই নি গেছে তো ডাক্তার দ আরে সোম হ্যালো ফ্রেন্ডস জগন্নাথ পুনরায় ব্লগ কো স্বাগত করি দেবী প্রসাদ তো আজির ব্লগ টি আমরা আরম্ভ করছি যাওছ এখানে ডাক্তারখানা এবং নিঃসন্দেহ ডাক্তারখানা বাহার গোষ্ঠী স্বাস্থ্য কেন্দ্র লিপির দেহ বহ খারাপ তাকে টিকে দেখা পড়ে ডক্টরকে তো আমি বাহার দুজন আগ গোটি তার স্কুল যাইছি তো আসুন আগে কোণ দেখা তো যে মানে আসুন মো চ্যানেলকে তাকে অনুরোধ মো চ্যানেলকে সবসক্রাইব করে দিন ଏବେ ଆମେ ଆସି ପହଞ୍ଚିଯାଇଛୁ ମେଡ଼ିକାଲରେ କୌଣସି ରିପୋର୍ଟ ନେଇ ପାରିବାନି ତେବେ ଡାକ୍ତର ଆସିନାହାନ୍ତି ମ୍ୟାଡ଼ାମ୍ ଜଣିଥିଲେ ସେ କହିଲା ଯେ ରକ୍ତଟା ପରୀକ୍ଷା କରିଦିଅନ୍ତୁ ଆମେ ପରୀକ୍ଷା କରିବା ପାଇଁ ଲୋକ ତେବେ ଏବେ ଆମେ ଆସି ପହଞ୍ଚିଯାଇଛୁ ଉତ୍ତମ ସାହୁ ଅନ୍ନପୂର୍ଣ୍ଣା ଭୋଜନାଳୟ ବା ଜଳଖିଆ ଦୋକାନରେ ଯେଉଁଠି ଆମେ ଏଖାନେ କାକେରା ବରା ଏବଂ ତରକାରୀ ମଗେଇଲୁ ଡାଲମା ଡାଲମାଟା ପୁରା ଘରୋଇ ଡାଲମା ହୋଇଥାଏ ଏଠି ବଢ଼ିଆ ଲାଗେ ତେଣୁକରି ଆମେ ଦୁଇଜଣ ନିଷ୍ପତ୍ତି ନେଇ ଯଦି ଖାଇବୁ କି ଯିବୁ ଏଇଠି ଦେଖନ୍ତୁ ଆଇଟମ୍ଟେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି ସେଟା ଭଲ ମଧ୍ୟ ହୋଇଛି ମୁଁ ଖାଇଲିଣି ଏବେ ଆମେ ଟୁଟୁ ଦୋକାନ ଟୁଟୁ କହିବା କଥା ମୁଁ ନଣ୍ଡା ହେଇଛି ମୋର ଭିଡ଼ିଓ କର ନାହିଁ ତେବେ ତାର ଦୋକାନରୁ ଆମେ ଜାମ୍ ନେଉଛୁ ଆମ ଝିଅ ଖାଇବ କିଷାନ ଜାମ୍ ଇଏ ତାର ଆରାମରେ ଥଣ୍ଡା ବସି ପିଉଛି ପରିଚୟ ଦେଉନ କିଏ ପରିଚୟ ସମସ୍ତେ ପାଇଛନ୍ତି ଆଉ ପରିଚୟ ଦେବାକୁ ନାହିଁ ତୋତେ ବି ପାଇଛନ୍ତି କାରଣ ତୋ ବହୁତ ଥର ଦେଖା ହେଲାଣି ଫେରେ ଟୁଟୁ ଦୋକାନରେ ସବୁ ଆଭେଲେବୁଲ୍ ଭଲ ଭଲ ବିସ୍କୁଟ୍ ବ୍ରାଣ୍ଡେଡ଼୍ ବିସ୍କୁଟ୍ ଦେଖନ୍ତୁ ସବୁ ଆଇସ୍କ୍ରିମ୍ ଚକୋଲେଟ୍ ବାର୍ଥଡେ କେକ୍ ମଧ୍ୟ ମିଳୁଛି ପାଉଁରୁଟି ଭଲ ମିଳୁଛି ସୁବିଧା ରେଟ୍ରେ ଦେଖିବା ମୁଁ ଜାମ୍ କେତେ କ'ଣ ସୁବିଧାରେ ଦେଉଛି ହର୍ଲିକ୍ସ ଫର୍ଲିକ୍ସ ଗୁଲକଣ୍ଡି ସବୁ ତ ଅଛି ରଖିଛି ଆଉ ଆଚ୍ଛା ଅନ୍ୟ ଦୋକାନରେ ଯାହା ମିଳିବନି ସବୁ ହାଇ ହାଇ ଷ୍ଟାଇଲ୍ ପ୍ରଡ଼କ୍ଟ ସବୁ ଏଇଠି ଅଛି ଆଉ ଆସି ପହଞ୍ଚିଛନ୍ ଘରେ ଆଜି ଆଉ କାର୍ଯ୍ୟ ହୋଇପାରିଲା ନାହିଁ ଡକ୍ଟର ଆସିପାରିଲେନି ତେଣୁକରି ଆମେ ଆଉ ଦେଖାଇ ପାରିଲୁନୁ କାଲି ଯଦି ହେବ ଆମେ ଫେରିଯିବୁ ତେବେ ଘରେ ଏଇଠି ଆସି ରୋଷେଇବାସ ଟିକେ ହେବ ଖାଇବୁ ତେବେ ଏବେ ଆମେ ଆସି ଆମର ବନ୍ଧ ଉପରେ ଛକରେ ଅଛୁ ଫଟି ଆମ ଘରକୁ ଯାଇଥିଲା ମୋର ମନ ଥିଲା ରେକର୍ଡିଂ କରିବାକୁ ଫଟିରେ ପୁଅ ପଛରେ ବସି ଦେଖନ୍ତୁ ତାକୁ କହିଥିଲି ଦୁଇଟା ଖେଳଣା ଆଣିବାକୁ ନେଇକି ଯାଇଛି ଆମର ଭଣଜା ଭାଣିଜ ପାଇଁ ନେବାକୁ ପଛ ବ୍ୟାକ୍ଗ୍ରାଉଣ୍ଡଟା ବଢ଼ିଆ ଲାଗୁଛି ଆମର ଏଇ ସୂର୍ଯ୍ୟ କିରଣରେ ପୁରା ହଳଦିଆ ହଳଦିଆ ଲାଗୁଛି ବଢ଼ିଆ ଲାଗୁଛି ଆମେ ଏଇଠି ଏଠି ବାହାରିଛୁ ବିଲହାଟ ଯିବୁ ପଟର ମୁନିଆର ମୋର ଏଠି ମୁନିଆ ଆସିକି ଏଠି ପହଞ୍ଚିଲାଣି ତେବେ ଆସନ୍ତୁ ଆଗକୁ ଯିବା କ'ଣ ହେବ ଦେଖିବା ନାଚ ମାରିଲାଣି ତେବେ ଏବେ ମୁଁ ଆସି ପହଞ୍ଚାଇଛି ଆମର ଭଣସରେ ଭଉଣୀ ଭଣଜାକୁ ଦେଖନ୍ତୁ କ'ଣ କରୁଛୁ ଭଣଜା ଭାଣିଜି ଦୁଇ ଜଣ ଖେଳୁଛନ୍ତି ତାଙ୍କର ପଚାରିଲା ବେଳକୁ କୌଣସି ଦେଖନ୍ତୁ ଶୋଇଛି ବେଡ଼୍ରେ ଆଚ୍ଛା ପାଣି ପିଇବ ଏଥିରେ ବାପା ଡାକ୍ତର ସାହେବ ସୋନାଲି ଆଡ଼ା
ସେଟା କଣ କଣ ବି କଇଁଚି ସେଟା କଇଁଚି ଆଉ ବି କଣ ସେଟା ବି ଭଳିଆ ହେଇଛି ପାଠ ପଢିଲାଣି ସେ ଆଚ୍ଛା ତୋର ପଢାପଢି ସବୁ ହେଲା ଆଣୁନି ଆଉ ତୁ ସେଇଥିରେ କେଳେ ସୋମତାର ଖେଳ ଚଲେଇଲାଣି ସୋନାଲ ସୋମତାର ଖେଳ ଚଲେଇଲାଣି କାର ହେ ପୁରା ତମର ଇଏ ହେଲାଣି ଆଉ ସବୁ ପଶୁପକ୍ଷୀ ଆଉ ତୁ ଡାକ୍ତର ତ ଆରେ ସୋମ ତେବେ ଏବେ ଆମେ ଫେରୁଛୁ ଘରକୁ ଘରୁ ବିଲ ହାଟ ଦେଇଯିବୁ ବିଲ ହାଟରୁ ମୋର ପ୍ୟାଣ୍ଟ ଗୋଟେ କିଣିବାର ଅଛି ପ୍ୟାଣ୍ଟ କିଣିକି ଆମେ ଘରକୁ ବାହାରିବୁ ତେବେ ଆସନ୍ତୁ ପାତ୍ର କ୍ଲଥ ଷ୍ଟୋରକୁ ଯିବା ଆମେ ଏବେ ଆସି ପହଞ୍ଚୁ ପାତ୍ର ଏନେକ୍ସରେ ଆମର ପ୍ୟାଣ୍ଟ ଗୋଟେ ନେବାର ଅଛି ବେଲ୍ଟ ଗୋଟେ ଅଛି ବେଲ୍ଟ ପର୍ସ ପର୍ସ ମିଳୁଛି ବା ଏଠି ଲେଡ଼ିଜ୍ ପର୍ସ ଗୁଗଲେ ଗଲେ ପର୍ସ ମିଳୁଛି ଫାଙ୍କା ଅଛି ଭଲ ଲାଗୁଛି ଆମେ ଏବେ ଅଛୁ ପାତ୍ର ନେକ୍ସରେ ମୋର ଦୁଇଟା ପ୍ୟାଣ୍ଟ ପାଇଁ ମୁଁ ଆସିଥିଲି ମୁନିଆର ମୋର ଆସୁ ପାଇଲ ଘରୁ ଆସିଗଲୁ ଭଣଜା ଭଣିକୁ ଆପଣ ଦେଖେଇଲି ଦୁଇଟି ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଫୁଲ୍ ପ୍ୟାଣ୍ଟ ନେବାର ଅଛି ମୋର ମୁଁ ଦେଖିଲି ଯେ ଆଉ ଥରେ ପାତ୍ର ଅଛି କେବଳ ସୁନ୍ଦର ହେଇଛି ଆମର ବିଲହାଟ ଏରିଆରେ ବହୁତ ସୁନ୍ଦର ମଲ୍ଟି ହେଇଛି ଆପଣ ଦେଖନ୍ତୁ ବିରାଟ ବଡ଼ ହେଇଛି ସୋରୁମ୍ଟି ଆଜି ଲୋକ ନାହାନ୍ତି ରାତି ପ୍ରାୟ ଏଇଖାନେ 8 ହେଲାଣି ସବୁବେଳେ ଲୋକ ଭର୍ତ୍ତି ଥାଆନ୍ତି ଏଇଟା ହେଉଛି ଆମର କାଉଣ୍ଟର ମୁନି ଆଡ଼ ଦେବି ନାକ୍ସର ଏ ପ୍ୟାଣ୍ଟଟା ହାଫ୍ ପ୍ୟାଣ୍ଟଟା ଅଛି କେଉଁଟା ନେବା ପୁରା ମଳି ଦେଖାଯିବ ଭଲ ତ ମ୍ୟାଟେରିଆଲ କିଛି ମାନେ କମ୍ପ୍ରୋମାଇଜ୍ ନାହିଁ ଇଲାଷ୍ଟିକ୍ ସଲିଡ୍ ଅଛି ଆମର କିଣା ସରିଯାଇଛି ସେଠି ଆମର ଆଲୋକ ଆଉ ବଳିଛନ୍ତି ସାର୍ ଆମର ବଳିଛନ୍ତି କିଣା କିଣି ସରିଯାଇଛି
ଆମକୁ ଆଉ 50 ଟଙ୍କା ଆମେ ତାଙ୍କୁ ମାଗୁଛୁ ଦେଉନାହାନ୍ତି, କ'ଣ କରିବା ଦେଖାଯାଉ ଦେଖନ୍ତୁ। ଏଡ଼େ ବଡ଼ ମାଲିକ, ଏଡ଼େ ବଡ଼ ମାଲିକ, ଆମେ 50 ଟଙ୍କା ଖର୍ଚ୍ଚ କରିବାକୁ ମାଗିଲୁ, ସେ ତଥାପି ଦେଲେନି। ଏଠି ଏତିକି ବଡ଼ ନୁହଁ, ତା ତଳେ ସବୁ ଅଛି ଆଉ ସବୁ, ଆଉ ବିଲ ହାଟ କହିବାକୁ ଗଲେ ପାତ୍ର ଏନ୍ଏକ୍ସ ପାତ୍ର କ୍ଲଥ ଷ୍ଟୋର। ତେବେ ଆସନ୍ତୁ ପାତ୍ର କ୍ଲଥ ଷ୍ଟୋରକୁ, ଭଲ ଭଲ ସୁବିଧାରେ ଆପଣ ନିଶ୍ଚିନ୍ତ ପାଇବେ, ଡ୍ରେସ୍ ଶାଢ଼ୀ ମେଟେରିଆଲ ଯାହା ପାଇବେ ଖୋଜିବେ ତାହା ପାଇବେ। ତେବେ ଯାହା ହଉ ଏବେ ଆସି ଘରେ ପହଞ୍ଚିଗଲେ, ରାତି 9ଟା ହେଲାଣି, ଗୁଡ଼ି ତାର ଭାରି ଖୁସି, କିଟକାଟ ଚକଟା ଖାଉଛି। ଗୁଡ଼ି କେମିତି ଲାଗୁଛି? ଗୁଡ଼ି କିଟକାଟ ନହେଲେ ଡେରି ମିଲ୍କ ଖାଏ, ଆଜି କିଟକାଟ ଖାଇଛି, ଖୋଜି ଡେରି ମିଲ୍କ ଖାଇବ, ସେ କାଲି ଖାଇବ ଡେରି ମିଲ୍କ ନା କ'ଣ? ଆଉ ପାଠ ପଢ଼ିବା ଯାଇଥିଲା ଟ୍ୟୁସନ୍, ପାଠ ଖାଇ ଖାଇବା କେମିତି ଦୋକାନ ନା ଦିଦି ଦେଲୁ ମୋର ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ, ସେ ତାଙ୍କ ଦିଦିଙ୍କୁ କହିଦେଇଛି ମୁଁ ଆମ ଚ୍ୟାନେଲ ସବୁ ସବସ୍କ୍ରାଇବ୍ କରିକି ଦେଖିବେ। ତେବେ ଏବେ ଖାଇବା ଭୋକ କାହାଣି ପ୍ରବଳ, କ'ଣ ସବୁ ହେଇଛି ଦେଖିବା। ଆମର ଆସିଯାଇଛି ଖାଇବା, ରୁଟି କ୍ଷୀର ମଟର ତରକାରୀ ଆଉ ଛତୁ, କେଉଁଠି ହାଲୋ ହାଲୋ କହିଲାଣି। ତେବେ ଏବେ ଖିଆ ଆରମ୍ଭ ହେଇଯିବ, ଭଲ ଭଲ ଆଇଟମ୍ ସବୁ ହେଇଛି ଆମର। ହଁ ଆଉ ଫଟି କକା ତାକୁ ଗୋଟେ ଦେଇଛି ଉଡ଼ାଜାହାଜ, ଭାରି ଖୁସି। ତେବେ ଖାଇବା ଆରମ୍ଭ କରୁଛି, ତେବେ ଏଇ ବ୍ଲଗ୍ଟି ମଧ୍ୟ ଆଜି ଏଠି ଶେଷ କରୁଛି, ଆଜି ରାତି ହେଇଗଲାଣି 9:30। ତେବେ ଯଦି ଭଲ ଲାଗୁଛି ବ୍ଲଗ୍ଟି ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ, ଆଉ ଯେଉଁମାନେ ନୂଆ ହୋଇଛନ୍ତି ଆଉ ଥରେ ଅନୁରୋଧ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।